ବଡ଼ ନା ବଡ଼ ହଁ ବଡ଼ ମିଟର ସାଇଜ ବଡ଼ 150 ଟଙ୍କା 300 ଟଙ୍କା ଏଇଟାକୁ ଆଗେ ହାତରେ କାଢିବା ଏଟା ଦେଶ ଜିନିଷ ବିକ୍ରି ହେଉଛି ଏଇଠି ଏଟା ରେଟ କଣ୍ଟି ଏଟା ଭଲ ଭାଇ ଦେ ବଡ଼ କିଆ ନା ଏଇଟା ଗୋଟେ ନୋଟ ହଁ କଢା ଯିଏ ର ପେମା ଗଡ଼ା କିଆ ନା ମୋବାଇଲ ଗୋଟେ କର ନଏ ଫୋନ କରିଦବ ଆମର ବେପାର ଦରକାର ଯିଏ ଧର ଏ ଭାଇ ମୁଁ ସେଟା କହୁଛି ମୋବାଇଲ କୋନ ଗୋଟେ ଫୋନ କରିଦବ ଆଉ ମୋବାଇଲ ଗୋଟେ ରଖ ନମ୍ବର ରଖ